ପରଲୋକରେ ଓଡ଼ିଆ ସାହିତ୍ୟର ମୌଢ଼ମଣି ପୁଡୁଚେରୀ ଆଶ୍ରମ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ମନୋଜ ଦାସଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପଦ୍ମଶ୍ରୀ ଓ ପଦ୍ମଭୂଷଣ ଭଳି ସମ୍ମାନର ଅଧିକାରୀ। ମହାମାରୀ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାପ୍ତ ଔଷଧ ଅମ୍ଳଚାନର ବନ୍ଦୋବସ୍ତକୁ ଗୁରୁତ୍ୱ। ଯୋଜନାବଦ୍ଧ ଭାବେ କାମ କରିବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ। କାର୍ଯ୍ୟର ତଦାରଖ କରି ପରବର୍ତ୍ତୀ ବୈଠକରେ ଜଣାଇବେ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ। ଅନୁଗୁଳରେ ଏସ୍ଡିପିଓ ଆଇଆଇସିଙ୍କ ପ୍ରେମ କାହାଣୀ। ନିଜର ପିଲା ଥାଉ ଥାଉ ଆଇଆଇସି ମ୍ୟାଡାମଙ୍କୁ ବା ହେଲେ ପୋଲିସ ବାବୁ। ଅଭିଯୋଗ ସହ ରଙ୍ଗୀନ ରାତିର ଫଟୋ ଦେଖାଇଲେ ପତ୍ନୀ। ଦେଖିବା ଅର୍ଗସ ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ଅନିଶ୍ଚିତତା ଘେରରେ ଟିକାକରଣ। ମେ ଏକରୁ ଆରମ୍ଭ ନ ହୋଇପାରେ 18 ରୁ 44 ବର୍ଷ ବୟସ୍କଙ୍କ ଭ୍ୟାକ୍ସିନେସନ। ଆଶଙ୍କା ଜାହିର କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ଅବ୍ୟବସ୍ଥାକୁ ନେଇ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଲୋକେ ସନ୍ତୋଷ। ହାତ ଟେକିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ରାଜ୍ୟରେ ଆଇସିୟୁ ଓ ଖାଲି ଥିବା ବେଡ୍ ପଛର ସତ। ସୋସିଆଲ ମିଡିଆରେ ନବଦାସଙ୍କ ଅଡିଓ ଭାଇରାଲ। ସରକାରୀ ନିର୍ଦ୍ଦେଶର ଧର୍ଯ୍ୟ ଉଡ଼ାଇଲେ ଶାସକ ଦଳର ବିଧାୟକ। ସପ୍ତାହାନ୍ତ ସଟ୍ଡାଉନ୍ରେ ମିଶ୍ରଣ ପର୍ବ କଲେ ବ୍ୟାମକେଶ ରାୟ। ମୁଖିଆଙ୍କ ନିର୍ଦ୍ଦେଶକୁ ବି ମାନିଲେନି ଚାନ୍ଦବାଲି ବିଧାୟକ। ରାଜ୍ୟରେ ପ୍ରତି 1864 ଜଣଙ୍କ ପାଇଁ ଜଣେ ଡାକ୍ତର। ସାରା ଦେଶରେ ନମ୍ବର 12ରେ ଓଡ଼ିଶା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 1094 ପଦ ଖାଲି। ନାହାନ୍ତି ନର୍ସ ଓ ପାରାମେଡିକାଲ ଷ୍ଟାଫ୍। ଏବଂ କରୋନା ଲଢ଼େଇରେ ଯୋଧା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରୋଗୀଙ୍କ ପାଇଁ ଯୋଗାଉଛି ନନ୍ଷ୍ଟପ୍ ଅକ୍ସିଜେନ୍। 3 ସପ୍ତାହରେ ବିତରଣ ହେଲାଣି 2000ରୁ ଅଧିକ ମେଟ୍ରିକ୍ ଟନ୍ ମେଡିକାଲ ଅକ୍ସିଜେନ୍। ଓଡ଼ିଶାର ମେଡିକାଲକୁ 370 ମେଟ୍ରିକ୍ ଟନ୍।